ସେଲ୍ଫି ନେଉଥିବା ସମୟରେ ନଦୀରେ ବୁଡ଼ିଗଲେ ଯୁବତୀ। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଅନ୍ତର୍ଗତ ଇବ୍ ନଦୀରୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କନାକୁଣ୍ଡ ନିକଟରେ ଭୋଜି କରିବାକୁ ଆସିଥିବା ବେଳେ ପଥର ଉପରେ ଠିଆ ହୋଇ ସେଲ୍ଫି ନେଉଥିଲେ, ଗୋଡ଼ ଖସି ଯାଇଥିଲା, ଯୁବତୀ ଜଣକ ବୁଡ଼ି ଯାଇଛନ୍ତି। ମୃତ ଯୁବତୀଙ୍କର ନାଁ ହେଉଛି ଅନ୍ନପୂର୍ଣ୍ଣା ପ୍ରଜାପତି। ନିଜ 14 ଜଣ ସାଙ୍ଗଙ୍କ ସହିତ ମୃତ ଯୁବତୀଙ୍କ ମା, ଭାଉଜ ଆଉ ତାଙ୍କ ସମ୍ପର୍କୀୟ ଭୋଜି ପାଇଁ ଯାଇଥିଲେ।